ନୂଆ ବର୍ଷରେ ନନ୍ଦନକାନନର ହେବ ନବକଳେବର, ରୋପୱେର ମଜା ନେବେ ପର୍ଯ୍ୟଟକ, 63ତମ ପ୍ରତିଷ୍ଠା ଦିବସରେ ଅଧିକାରୀଙ୍କ ବଡ଼ ଘୋଷଣା। ନୂଆ ବର୍ଷରେ ନନ୍ଦନକାନନର ହେବ ନବକଳେବର, ଚିଡ଼ିଆଖାନାର ବଦଳିବ ରୂପରେଖ, ନିର୍ମଳ ଜଳରାଶି ଉପରେ ରୋପୱେର ମଜା ନେବେ ପର୍ଯ୍ୟଟକ। ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଏଥିସହ ଶିଶୁ ଉଦ୍ୟାନ, ଶିଶୁ ଶାବକଙ୍କ ତାଲିମ କକ୍ଷ, ସ୍ୱତନ୍ତ୍ର ଅସ୍ତ୍ରୋପଚାର କକ୍ଷର ମଧ୍ୟ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସେପଟେ ଆଗାମୀ ଗୋଟେ ମାସ ଭିତରେ ନନ୍ଦନକାନନରେ ରୋପୱେ ସୁବିଧା ମିଳିବ। ଏହା ସହିତ ନନ୍ଦନକାନନରେ ନଥିବା ଜିରାଫ, ଗେଣ୍ଡା ଭଳି ଅନେକ ପ୍ରାଣୀଙ୍କୁ ଅଣାଯିବ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି କିପରି ନିରାଶ ହୋଇ ନ ଫେରିବେ ତାହା ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନର କଳେବର ବୃଦ୍ଧି କରିବା ପାଇଁ ଆପଣ ତାରବାଡ଼ ଜାଗାରେ ଆମେ କାଚର ବ୍ୟବସ୍ଥା କରିକି ତାକୁ ଉନ୍ନତମାନର କରାହେଇଛି ଏବଂ ଯେଉଁଭଳି ଭାବରେ ଇଏ ନନ୍ଦନକାନନର କଳେବର ବୃଦ୍ଧି ହେଉଛି ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟ ସହଯୋଗ କ୍ରମେ ଆଜି ୟା ସହିତ 1500 ଏକର ଜମି ସଂଯୋଗ ହୋଇଛି। ଚୁଡ଼ଙ୍ଗ କୃଷ୍ଣପ୍ରସାଦ 2ଟି ଅଞ୍ଚଳ ଏବଂ ୟାର କଳେବର ଆହୁରି ବୃଦ୍ଧି ହେବାକୁ ଯାଉଛି। ଆଜି ଗୋଟେ ମଡର୍ଣ୍ଣ ଅପରେସନ୍ ଥିଏଟର୍ ଉଦ୍ଘାଟନ ହେଲା। ପଶୁପକ୍ଷୀ ଯଦି ବେମାର ହେବେ ଟ୍ରିଟମେଣ୍ଟ ହେବେ। ଆଜି ପିଲାମାନଙ୍କ ପାଇଁ 12 ବର୍ଷରୁ 2 ବର୍ଷ ଗୋଟେ ବଢ଼ିଆ ଗାର୍ଡ଼ନ ଦୋଳି ପୋଳି ଲାଗିକି ଏକଦମ ଯାତାୟାତ ଉଦ୍ଘାଟନ ହେଇଛି। ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା କି ଫୁଲ ଦେଖୁଛନ୍ତି ଆମେ ନନ୍ଦନକାନନ ଫୁଲ, ଯୁଆଡ଼େ ଦେଖିବ ଫୁଲ, ଯୁଆଡ଼େ ଦେଖିବ ଗଛ, ଯୁଆଡ଼େ ଦେଖିବ ହ୍ରଦ, ଯୁଆଡ଼େ ଦେଖିବ ଜୀବ, ଯୁଆଡ଼େ ଦେଖିବ ପଶୁ। ଆଜି ନନ୍ଦନକାନନ ପୃଥିବୀ ପ୍ରସିଦ୍ଧ। ତେଣୁ ଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି, ଆହୁରି ଡେଭଲପମେଣ୍ଟ କରା। ନୂଆ ଜନ୍ତୁମାନେ ଅଣା ହେବ, ଆମର 2ଟା କମ୍ପ୍ଲିଟଲି ନ୍ୟୁ ଏନକ୍ଲୋସର ସିଷ୍ଟମ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିହେବ। ସେଥିରେ ଅଷ୍ଟ୍ରେଲିଆନ ଏକ୍ସଟ୍ରାଭାଗେନ୍ସା ଆଉ ଗୋଟେ ଆଫ୍ରିକାନ୍ ସାଭାନା, ଏ 2ଟା କମ୍ପ୍ଲିଟଲି ନ୍ୟୁ ହେବ। ଆକ୍ଚୁଆଲି ନୂଆ ଏନକ୍ଲୋସର ବି କରାହେବ। ଆଉ ରୋପେ କଥା ଆପଣ ପଚାରିଲେ, ରୋପେଟା ମୋଷ୍ଟ ଲାଇକ୍ଲି ଜାନୁଆରୀରୁ ସେମାନେ କାମ ସାରିଦେଇକି ଅପରେସନ୍ସ ଗୁଡ଼ା ଆରମ୍ଭ କରିବେ ବୋଲି ଆମେ ଭାବୁଛୁ। ତା'ର ଇଲେକ୍ଟ୍ରିସିଟି ପ୍ରୋଭିଜନ ପାଇଁ, ସେପାରେଟ୍ ଇଲେକ୍ଟ୍ରିସିଟି ପ୍ରୋଭିଜନ ପାଇଁ ଆମେ ଏବେ ଅଲମୋଷ୍ଟ ୱାର୍କ ଅର୍ଡ଼ର ବି ଦେଇସାରିଲାଣି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ସେଇଟା ଅତି ଶୀଘ୍ର ହୋଇପାରିବ। ତାପରେ ଆମର ଆନିମଲ୍ ଏକ୍ସଚେଞ୍ଜ ପାଇଁ ଆମେ ଏବେ ଗୁରୁତ୍ୱ ଦେଉଛୁ। ଆକ୍ଚୁଆଲି ଏହି ଅବସରରେ ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଟିକେଟ୍ ଘରଠାରୁ ଆରମ୍ଭ କରି ପରିସର ଓୟୁଟି ଥିଲା ଲୋକାରଣ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନେ 220 ଖୁଆଡ଼ ମଧ୍ୟରେ ଥିବା 161 ପ୍ରଜାତିର 4054 ଜୀବଜନ୍ତୁଙ୍କୁ ବୁଲି ଦେଖିଥିଲେ। ଏହାଛଡ଼ା ବାଘ ସଫାରି, ସିଂହ, ଭାଲୁ ଓ ତୃଣଭୋଜୀ ସଫାରି ମଧ୍ୟ ବୁଲି ଦେଖିବା ସହ ବ୍ୟାଟେରୀ ଚାଳିତ ରେଳ ଯାତ୍ରାର ମଜା ନେଇଥିଲେ। ନୂତନ ବର୍ଷରେ ଶିଶୁମାନଙ୍କ ପାଇଁ ଖେଳକୁଦ ପାଇଁ ଉଦ୍ୟାନ ଖୋଲିଥିବା ବେଳେ ପିଲାମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ହମ୍ ନନ୍ଦନକାନନ ମେ ଘୁମେ, ବହୁତ ସାରି ଚିଜ ଦେଖେ, ବହୁତ ଅଚ୍ଛା ଲଗା। ହମାରେ ବଚ୍ଚୋକୁ ବହୁତ ମସ୍ତି ହୁଆ। ୱହାଁ ପେ ଯେ ବଡ଼େ ବଡ଼େ ସେଡ୍ ଥା, ଏଲିଫେଣ୍ଟ, କ୍ରୋକୋଡାଇଲ, ବହୁତ ହି ଅଚ୍ଛା ଲଗା। ସେଡ୍ ଦେଖା, ଏଲିଫେଣ୍ଟ ଦେଖା, କ୍ରୋକୋଡାଇଲ ଦେଖା, ବହୁତ ସାରି ସ୍ନେକ୍ ଦେଖା, ପିକକ୍ ଦେଖା। ଆଗରୁ ଏତେ ନଥିଲା, ଏବେ ବହୁତ ସବୁ ଭଲ ଭଲ ଆଗକୁ କରିଛନ୍ତି ସବୁ, ମାନେ ଉଦ୍ୟାନ ଗୁଡ଼ା ହେଇଛି, ଫୁଲ ଗୁଡ଼ା ଲାଗିଛି, ଆଉ ପଶୁପକ୍ଷୀ ଅଛନ୍ତି, ଭଲ ଲାଗୁଛି। ଆଗରୁ ଏତେ ନଥିଲା, ଏବେ ଭଲ ଲାଗୁଛି। ସବୁ ବର୍ଷ ବି ଆମେ ଆସୁଛୁ ଏ ବର୍ଷ ଦେଖିଲା ବହୁତ ଲୋକ ଆସିଛନ୍ତି। ଆଉ ଏ କରୋନା ସକାଶେ 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଏବେ ଖୋଲିଛି, ବହୁତ ଖୁସି ଲାଗୁଛି। ଭଲ ଲାଗେ ନିଅ ଟାଇମ୍ରେ ବୁଲିବା ପାଇଁ। ଇଭେନ୍ ମୁଁ ହଷ୍ଟେଲରେ ରହୁଥିଲି, ଅବିକା ଛୁଟି ମିଳିଛି ବୋଲି ନନ୍ଦନକାନନ ବୁଲିବା ପାଇଁ ଆସିଛି। ଏନ୍ଭାୟରମେଣ୍ଟ ଭଲ ଲାଗୁଛି, ନୂଆ ଜିନିଷ ଆସିଛି, ବାଘ ଭଲ ଆସୁଛନ୍ତି, ଭଲ ଲାଗୁଛି। ନାଇଁ ବହୁତ ଥର ଆସିଛି, ଏଥର ନ୍ୟୁ ଇୟର ଅଛି ବୋଲି ଆଉ ଥରେ ବୁଲିବା ପାଇଁ ଆସିଛି। ଅନ୍ୟପଟେ ବାରମ୍ବାର ଟୟ ଟ୍ରେନ୍ ଖରାପ ହେଉଥିବା ବେଳେ ରୋପୱେ କେବେଠାରୁ ନନ୍ଦନକାନନରେ ଆରମ୍ଭ ହେବ ସେ ନେଇ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।